ଆସୁଛି ପାରଦ ବଢ଼ୁଛି ଶୀତ କିଛି ଦିନ ବ୍ୟବଧାନ ମଧ୍ୟରେ ଆମେ ଦେଖିଥିଲେ ଯେତେବେଳେ କି ତାପମାତ୍ରା ତଳକୁ ତଳକୁ ଖସି ଚାଲିଛି ସେତେବେଳେ ଶୀତର ଅନୁଭୂତି ଅଧିକରୁ ଅଧିକ ହୋଇଚାଲିଛି ତେବେ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶ ଅଞ୍ଚଳରେ ଥିବା ଯଶୀପୁର ବ୍ଲକଠାରେ ଏବଂ ଏଠାରେ ଶୀତର ଅନୁଭୂତି ବହୁତ ମାତ୍ରାରେ ବଢ଼ିଯାଇଛି ଏବଂ ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ କେମିତି ରହିଛି ଏଠିକାର ଯେଉଁ ଶୀତର ତାପମାତ୍ରା କେମିତି ରହିଛି ଏବଂ ଶୀତ କ'ଣ ଅନୁଭୂତି ହେଉଛି ଭାଇ କ'ଣ କହିବେ ଶୀତ କେମିତି ଅନୁଭୂତି ହେଉଛି ବର୍ତ୍ତମାନ ପ୍ରବଳ ଶୀତ ଅନୁଭୂତି ହେଉଛି ଯାହା ଜଣାପଡ଼ୁଛି ଆମେ ଶିମିଳିପାଳର ଯେଉଁ ହାବା ଥଣ୍ଡା ହାବା ପୁରା ଯଶୀପୁର ଏରିଆକୁ ମାଡ଼ି ଚାଲିଛି ଏବଂ ତାପମାତ୍ରା ବହୁତ କମିଯାଇଛି 1 ଡିଗ୍ରୀ 2 ଡିଗ୍ରୀ ଏଇ ପାଖାପାଖି ରହୁଛି ଲୋକ ଥଣ୍ଡାରେ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଗଲେଣି ଆଉ ବର୍ତ୍ତମାନ ସବୁ କମ୍ବଳ ରେଜେଇ ଘୋଡ଼ିକିରି ଘରେ ବସୁଛନ୍ତି 10ଟା ବାଜିଲେ ଲୋକ ଘରୁ ବାହାରୁଛନ୍ତି ପ୍ରବଳ ଶୀତ ଅନୁଭୂତି ହେଉଛି ସନ୍ଧ୍ୟା ସମୟରେ ପୁଣି କେମିତି କ'ଣ କରୁଛନ୍ତି ସନ୍ଧ୍ୟା ସମୟରେ ଲୋକ ନିଆଁ ଜାଳି ନିଆଁ ପାଖରେ ବସୁଛନ୍ତି ବଜାର ଏକଦମ ଫାଙ୍କା ହୋଇଯାଉଛି ମାର୍କେଟରେ ଲୋକ ରହୁନାହାନ୍ତି ଚା ଦୋକାନରେ ଟିକେ ଭିଡ଼ ହେଉଛି ଅନ୍ୟ ଦୋକାନରେ ସବୁ ଫାଙ୍କା ରହୁଛି ତେବେ ଆମେ ଜଣେ ସ୍ଥାନୀୟ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା ତାଙ୍କ ପାଖରେ ମଧ୍ୟ ପ୍ରତିକ୍ରିୟା ନେବା କ'ଣ କହିବେ ଭାଇ କେମିତି କ'ଣ ଥଣ୍ଡାର ଅନୁଭୂତି ହେଉଛି ପ୍ରବଳ ଥଣ୍ଡା ହେଉଛି ଆଉ ଘରୁ ବାହାରି ହେଉନାହିଁ ଆଉ ସବୁ ଲେଟ୍ ଡେଲି ଲାଇଫ୍ ସବୁ ହେଉଛି ଆଉ କେତେ ଥଣ୍ଡା ପଡ଼ୁଛି ପ୍ରବଳ 1-2 ଡିଗ୍ରୀ ପାଖାପାଖି ରହୁଛି ଆଉ ଦିନବେଳେ କେତେ ସମୟ ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତି ହେଉଛି 10ଟା 10ଟା 11ଟା ପର୍ଯ୍ୟନ୍ତ 10ଟା 11ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି ଆଉ ତେବେ ଆମେ ଶୁଣୁଥିଲେ ପୁଣି ସେ ଆଉ ଜଣେ ସ୍ଥାନୀୟ ଭାଇ ଥିଲେ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ଯେ କ'ଣ ରହିଛି ଶୀତର ପ୍ରକୋପ ଭାଇ କ'ଣ ରହିଛି ଶୀତର ପ୍ରକୋପ ଯଶୀପୁର ଉପରେ ଏ ବର୍ଷ ଶୀତ ବହୁତ ଭୟଙ୍କର ହେଉଛି ସନ୍ଧ୍ୟା 5ଟା ବେଳକୁ ରାତି ହୋଇଯାଉଛି ଆଉ ଯେମିତି 8ଟା 9ଟା ବାଜୁଛି ଯେଉଁ ପବନ ବୋହୁଛି କାଳିଆଣୀ ହାବା ସେ ମାନେ ବାଧ୍ୟ କରୁଛି ଲୋକଙ୍କୁ ନିଆଁ ଜଳେଇକି ବସ ୟା ତାପରେ କମଳ ଘୋଡ଼େଇକିରି ବୁଲୁ ଏମିତି ଅବସ୍ଥା ବହୁତ ଥଣ୍ଡା ସକାଳୁ ସକାଳୁ ଭୀଷଣ ଥଣ୍ଡା ଆଉ ଭିତର ତାପମାତ୍ରା ହିସାବରେ ଜଣାପଡ଼ୁଛି ଆଜି 1 ଡିଗ୍ରୀ ଥିଲା କିନ୍ତୁ ତାଠୁ କମ୍ ବି ଥାଇପାରେ କ'ଣ ପାଇଁ ନା ପାଣି ସବୁ ପୁରା ଜାଲ ହୋଇଯାଉଥିଲା ରାତି ସମୟରେ ଥଣ୍ଡାର ଅନୁଭୂତିଟା କେମିତି ରହୁଛି ରାତିରେ ପବନ ବହୁତ ହେଉଛି ତ ଥଣ୍ଡା ଭୀଷଣ ଆପଣ ଖାଲି ମାନେ ଜ୍ୟାକେଟ୍ ଉପରେ ବି ଖାଲି ଜ୍ୟାକେଟ୍ରେ ବି ବୁଲି ପାରିବେନି ତା ଉପରେ ଆପଣ କିଛି ଗୋଟେ ଘୋଡ଼େଇବା ଦରକାର କମଳ ଫମଳ ନହେଲେ ଆପଣ ବାହାରେ ବୁଲି ବି ପାରିବେ ନାହିଁ ବହୁତ ଭୀଷଣ ଥଣ୍ଡା ହେଉଛି ତେବେ ଆମେ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରହୁଥିଲେ ଯେ ଶୀତର ପ୍ରଭାବଟି କିଭଳି ଭାବରେ ଯଶୀପୁର ଉପରେ ରହିଛି ବିଗତ ଦିନରେ ଯେତେବେଳେ ତାପମାତ୍ରା ଶିମିଳିପାଳର ଥିଲା 5 ଡିଗ୍ରୀ ତଳକୁ ଖସି ଯାଇଥିଲା ଆଜି ମଧ୍ୟ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍କୁ ଖସିଛି ତେବେ ଏଇ ଯେଉଁ ଶୀତର ପ୍ରକୋପ ଶିମିଳିପାଳର ପାଦଦେଶରେ ଥିବା ଯଶୀପୁର ଅଞ୍ଚଳରେ ବିଭିନ୍ନ ପ୍ରକାରର ଶୀତର ପ୍ରକୋପ ଦେଖାଯାଇଛି ମୟୂରଭଞ୍ଜ ଶିମିଳିପାଳ ଅଞ୍ଚଳରୁ କିଶୋର କୁମାର ସେଠୀ ଆର୍ଗସ୍ ନ୍ୟୁଜ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।